ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ସିଲିଯୋଡ଼ା ମାଙ୍ଗାନିଜ୍ ଓ ଆଇରନ୍ ଖଣିରେ ଭୂମିପୂଜନ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ହୋଇଯାଇଥିବା ଜଣାପଡ଼ିଛି। ପୂର୍ବରୁ ଏହି ଖଣିଟି ମେସର୍ସ ରୁଗ୍ନତା ଅଧୀନରେ ଥିଲା। ଚଳିତ ବର୍ଷ ଖଣି ନିଲାମ ପ୍ରକ୍ରିୟା ଦ୍ୱାରା ଉକ୍ତ ଖଣିଟିକୁ କେନ୍ଦୁଝରର ଦେବବ୍ରତ ବେହେରା ପ୍ରାପ୍ତ କରିଥିଲେ। ଖଣି ଲିଜ୍ଧାରୀ ଦେବବ୍ରତ ବେହେରା ଉକ୍ତ ଖଣିର ଭୂମିପୂଜନ କରି ଖଣି କାର୍ଯ୍ୟର ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ତେବେ ଖଣି ମାଲିକ କେନ୍ଦୁଝରର ପୁଅ ହୋଇଥିବାରୁ ଖଣିରେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା ସହ ପୂର୍ବରୁ ଉକ୍ତ ଖଣିରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଖଣିରେ ଯୋଡ଼ାସ୍ଥିତ ବ୍ରିଜ୍ ମାଇନିଂ ଏବଂ ପଜିଓ ଇନ୍ଫ୍ରାଷ୍ଟ୍ରକ୍ଚର ନାମକ ସ୍ଥାନୀୟ ଠିକାଦାର ଖଣି ଖନନ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ଖଣିର ସମସ୍ତ ପୁରୁଣା ଶ୍ରମିକ କର୍ମଚାରୀ ସ୍ଥାନୀୟ ଲୋକ ଉପସ୍ଥିତ ରହି ପୂଜାକୁ ସଫଳ କରିବା ସହିତ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସ୍ଥାନୀୟ ଖଣି ମାଲିକ କରିଥିବା ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି କି ସ୍ଥାନୀୟ ଲୋକଙ୍କୁ ବେରୋଜଗାରୀ ଉପହାର ଦେଉଛନ୍ତି ଅପେକ୍ଷାରେ ଅଞ୍ଚଳବାସୀ। ଏଟା ଆମର ହେଉଛି ବଲଦାଡି ସିଲଜଡ଼ା ସେକ୍ସନର। ନାଇଁ ଲେବରକୁ ତ ଆମେ ନେଇକି ଚାଲିବୁ, କିନ୍ତୁ ଆମର ଯେଉଁ ପୁରୁଣା ଥିଲେ ସେଥିରୁ କିଛି ଆମେ ରଖିବୁ। ପୁଣି ଆମର ଯେଉଁ ବଳଦା ସରପଞ୍ଚ ଏବଂ କାଡ଼ିମାଟି ସରପଞ୍ଚ ତାଙ୍କର ଇଏରେ ପୁଣି ଆମେ କିଛି ଲେବର ନେବୁ ଆଉ ମିଳିବ ତ ଲୋକାଲିଟି ପ୍ରଥମ ଫ୍ୟାସିଲିଟି ରହିବ ଆଉ ଲୋକାଲ ଲୋକ ନିହାତି ରହିବ ଲୋକ ପ୍ରଥମ ତାପରେ ଯୋଉ ଅନ୍ୟାନ୍ୟ ଦରକାର ଯୋଉ କଷ୍ଟ ନାହିଁ ସେଗୁଡ଼ାକ ଅନ୍ୟ ଡିଷ୍ଟ୍ରିକ୍ଟକୁ ଦିଆଯିବ। କେନ୍ଦୁଝରର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ ସାଇ ସତ୍ୟ ନ୍ୟୁଜ।